তো পিলা মানে পলিটিকা সাইন্সর সমস্ত ছাত্রছাত্রী মানুষ স্বাগত করছি প্রত্যক্ষ গণতন্ত্র দেখুন এটি কোণ আলোচনা করা না ইউনিট ওয়ান রুই মার্কিয়া প্রশ্নগুলো আলোচনা করা বহু ইম্পর্ট্যাঁ প্রশ্ন সেগুলো তিন মার্ক আসিপারে তেমন প্রত্যক্ষ গণতন্ত্র বা বিশুদ্ধ গণতন্ত্র কোথ বহু ইম্পর্ট্যাট প্রশ্ন জাঁয়া পড়বে তেমন প্রত্যক্ষ গণতন্ত্র তুমি জাগচ নাগরিক মানে কোণ করতে না সিধাসলখ আইন প্রণয়ন করে পে এর এখন শাসন পাৰিচালনা কৰি পাৰিব চিধাচখ নাই সেনে অংশগ্ৰহণ কৰোঁতে কেমতিয়া নধাস ঠিক অঁ তে নাগৰিক মানে কণ কৰা কেতিবে মুক্ত জনসভা অনুষ্ঠিত হৈ থাকে নাই আও নাগৰিক মানে আইন প্ৰণয়ন নিজে কৰি পাৰিম ନିଜେ କରିପାରନ୍ତି ଏବଂ ବଜେଟ୍ ନିର୍ଦ୍ଧାରଣ କରନ୍ତି ବିଭିନ୍ନ ସରକାରୀ ପଦବୀ ପାଇଁ ନିର୍ବାଚନ କରିଥାନ୍ତି ସେମାନେ ମାନେ ସିଧାସଳଖ ଭାବରେ ସେମାନେ ଶାସନରେ ଅନ୍ତର୍ଭୁକ୍ତ ହୁଅନ୍ତି ତେଣୁ ତାକୁ କ'ଣ କୁହନ୍ତି ନା ପ୍ରତ୍ୟେକ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ ମନେ ରଖିବ ଏ ପ୍ରଶ୍ନଟି ଏକମାତୀୟ ପ୍ରଶ୍ନ ଆସେ ଆଉ କେଉଁଠି କେଉଁଠି ଥିଲା ନା ପ୍ରାଚୀନ ଗ୍ରୀସ୍ ନଗର ମାନେ ଗ୍ରୀକ୍ ନଗର ରାଜ୍ୟରେ କ'ଣ ନା ଏଇ ଗଣତନ୍ତ୍ର ଥିଲା ଯେଉଁଟାକି ବିଶୁଦ୍ଧ ଗଣତନ୍ତ୍ର ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଅଛି ତେଣୁ ଗଣଭୋଟ ଗଣ ଉଦ୍ୟୋଗ ପ୍ରତ୍ୟାହାର ଏଇ ଯେଉଁ ତିନୋଟି ହେଉଛି କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଅସ୍ତ୍ର ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ମନେ ରଖିବ ଗଣଭୋଟ ଗଣ ଉଦ୍ୟୋଗ ପ୍ରତ୍ୟାହାର ସେଗୁଡ଼ିକ ପରବର୍ତ୍ତୀ ମାନେ କୋଶ୍ଚିନ୍ ଗୁଡ଼ିକରେ ଆମେ ଆଲୋଚନା କରିବା ପରୋକ୍ଷ ଗଣତନ୍ତ୍ର କ'ଣ ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ ନା ପ୍ରତ୍ୟ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ ଯେମିତିକି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ ମାନେ କ'ଣ କରନ୍ତି ନା ନାଗରିକମାନେ ସିଧାସଳଖ ଭାବେ ଆଇନ ପ୍ରଣୟନରେ ଅଂଶଗ୍ରହଣ ନ କରି ସିଧାସଳଖ ଭାବରେ ଆଇନ ପ୍ରଣୟନ କରିବା ସେସବୁ ନାହିଁ ତେଣୁ ସେମାନେ କ'ଣ କରନ୍ତି ତାଙ୍କୁ ନିର୍ବାଚିତ କରନ୍ତି ସେମାନେ ନିର୍ବାଚିତ କରିଥିବା ପ୍ରତିନିଧିମାନେ ଆଇନ ପ୍ରଣୟନ କରନ୍ତି ବା ଶାସନ ପରିଚାଳନା କରନ୍ତି ବୁଝାଉଛି ନାଗରିକମାନେ নিজৰ প্ৰত্যে বা প্ৰতী মানে সেই আইন প্ৰণয়ন বা শাসন পৰীালনা কৰো ই ক' না প্ৰতী হৈ প্ৰতিমূলক গণতন্ত্ৰ বুলি কোৱা যায় প্ৰতী শাসন পৰ্যালন কৰাৰ প্ৰতিমূলক গণতন্ত্ৰ কোৱা যায় সুইজৰলেণ্ডক বাদ দে পৃথিৱীৰ প্ৰায় অন্য় সমস্ত গণতন্ত্ৰিক ৰাষ্ট্ৰ যোনকি পৰোক্ষ গণতন্ত্ৰ হ'মকি ফ্ৰান্স হ'ল হ' নাই আমেৰিকা হ'ব সবুড়ে পৰোক্ষ গণতন্ত্ৰ বুঝেওছি ভারত হচ্ছে পৃথিবী রব্ববৃহৎ সর্ববৃহৎ পরোক্ষ গণতন্ত্র হচ্ছে ভারত তাপরে দেখবা দু তিনোটি উপাদান কথা কৌলি যেটা কি প্রত্যক্ষ গণতন্ত্র সেইটা আলোচনা করা তেমন পিলা মানে দেখ গণভোট কোণ গণভোট হচ্ছে প্রত্যক্ষ গণতন্ত্র এক পদ্ধতি গণভোট তেমন গণভোট মানে কোণ লোক মানে ভোট দেবে গণ মানে লোক ভোট দেবেন মানে নাই গণভোট তো গণভোট দ্বারা কোণ হচ্ছে নাই গণভোট কেখ ବିଧାନମଣ୍ଡଳ ବା ବିଧାନସଭା ନାଇଁ କି ବିଧାନମଣ୍ଡଳ ଯେ ବିଧାନମଣ୍ଡଳ କ'ଣ ନା ଆଇନ ପ୍ରଣୟନ ଯେଉଁ ବିଧାନମଣ୍ଡଳ କରେ ତେଣୁ ଆଇନ ପ୍ରଣୟନ କରିବା ପୂର୍ବରୁ କାର୍ଯ୍ୟକାରୀ କରିବା ପୂର୍ବରୁ ତାହାକୁ ଜନସାଧାରଣଙ୍କ ଅନୁମୋଦନ ପାଇଁ ପଠାଯାଇଥାଏ ଦେଖ ଜନସାଧାରଣଙ୍କ ଅନୁମୋଦନ ନହେଲେ ଆଇନଟା ପ୍ରଣୟନ ହୋଇପାରିବ ନାହିଁ ତେଣୁ ଆଇନକୁ କାର୍ଯ୍ୟକାରୀ କରାଇବା ପୂର୍ବରୁ ବିଧାନମଣ୍ଡଳ କ'ଣ କରେ ଜନସାଧାରଣଙ୍କ ଦ୍ୱାରା ଅନୁମୋଦନ ପାଇଁ ପଠାଇଥାଏ তেমন গণভোট দ্বারা তার যদি গৃহীত হেলা সে আইনটা গৃহীত হেলা। তাহলে যাই হুয়ে না তাহলে যাই আইন প্রণয়ন হে নাই যদি গৃহীত ন হে জন দ্বারা বা গণভোট দ্বারা তা নাচ হয়ে থাকে এটা বহু ইম্পর্ট্যাট জিনিস দেখ মানে গণভোট অর্থাৎ বিধানমণ্ডল যে আইন প্রণয়ন করে সে কার্যকারী করা পূর্বর লোক মান বা গণ মান লোক মান ভোট নি থাকে বা তামোদন মানে গৃহীত হওয়া দ্বারা হি সেইটা আইন প্রণত হোক নলে নাই আইন প্রণয়ন হব না বুঝেও তো গণ গণভোট ইচ্ছাধীন কিংবা বাধ্যতা মূলক হয়ে পড়ে বুঝেওছি তাপরে দেখ গণ উদ্যোগ গণ উদ্যোগ মানে লোক মান উদ্যম কথা লোক মান উদ্যম কোণ যেত মানে কোশি আইন নথায়। ঠিক আছে আইন প্রণয়ন হওয়া পূর্বর হলো গণভোটটা হচ্ছে আইন প্রণয়ন ମାନେ କାର୍ଯ୍ୟକାରୀ କରିବା ପୂର୍ବରୁ କିନ୍ତୁ ଏଇଠି କ'ଣ ନା ଆଇନ ପ୍ରଣୟନ ହେବାର ପଦ୍ଧତିକୁ ଗଣ ଗଣ ଉଦ୍ୟୋଗ କୁହାଯାଏ ନାଗରିକମାନେ ଆଇନ ପ୍ରଣୟନ କରିଥାନ୍ତି ନାଗରିକମାନେ ତାଙ୍କର ଉଦ୍ୟମ ଫଳରେ ଉଦ୍ୟୋଗ କୁହାଯାଇଛି ତେଣୁ ଉଦ୍ୟମ ଫଳରେ ନାଗରିକମାନେ ତାଙ୍କୁ ଉଦ୍ୟମ ଫଳରେ ଯେଉଁ ଆଇନ ପ୍ରଣୟନ କରିଥାନ୍ତି ତାକୁ ଗଣ ଉଦ୍ୟୋଗ କହିଥାନ୍ତି ତେଣୁ ସେତେବେଳେ ବିଧାନମଣ୍ଡଳ କାର୍ଯ୍ୟକାରୀ କରୁନଥାଏ ତେଣୁ ନାଗରିକମାନେ ଇଚ୍ଛା କରନ୍ତି ନାଗରିକମାନେ ଇଚ୍ଛା କରନ୍ତି କ'ଣ ଗୋଟେ ନୂତନ ଆଇନ ପାଳନ କରିବେ ଗୋଟିଏ ନୂତନ ଆଇନର ଚିଠା ସେମାନେ ପ୍ରସ୍ତୁତ କରନ୍ତି ବିଲ୍ ଗୋଟେ ପ୍ରସ୍ତୁତ କରନ୍ତି ଏବଂ ବିଲ୍ଟା କ'ଣ ନା ବିଧାନମଣ୍ଡଳରେ ଅନୁମୋଦିତ ହୁଏ ବିଧାନମଣ୍ଡଳ ଅନୁ ଅନୁମୋଦିତ ହୁଏ ଉପସ୍ଥାପନା ହୁଏ ତେଣୁ ବିଧାନମଣ୍ଡଳର ସମ୍ମାନ ପ୍ରଦର୍ଶନ କରିଥାଏ ବିଧାନମଣ୍ଡଳ ତାକୁ କ'ଣ କରେ ସମ୍ମାନ ପ୍ରଦର୍ଶନ କରିକି ତାକୁ ପାସ୍ କରିଦିଏ ବୁଝି ହେଉଛି ଆଇନ ପ୍ରଣୟନ ତାହେଲେ କିଏ କଲା ଏଠି ଗଣ ଉଦ୍ୟମ ମାନେ ଗଣ ଉଦ୍ୟୋଗ ଫଳରେ ବା ଗଣମାନଙ୍କର ଲୋକମାନଙ୍କର ନାଗରିକମାନଙ୍କର ଉଦ୍ୟମ ଫଳରେ ଆଇନ ପାଳନ ହେଲା ତା'ପରେ ବିଧାନମଣ୍ଡଳରେ ସେଇଟା ପାସ୍ ହେଲା ବୁଝି ହେଉଛି ପ୍ରତ୍ୟାହାର କ'ଣ ପ୍ରତ୍ୟାହାର ମାନେ ତ୍ୟାଗ କରିଦେବା ପ୍ରତ୍ୟାହାର ମାନେ ମନେକର ମନେ ରଖ ତ୍ୟାଗ କରିଦେବା ମାନେ ଯେଉଁମାନଙ୍କୁ ମାନେ ଏଇଟା ଗୋଟେ ଅମୋଘ ଅସ୍ତ୍ର କୁହା ହେଉଛି ମାନେ ପ୍ରତ୍ୟେକ ଗଣତନ୍ତ୍ରରେ ଯେଉଁ ପ୍ରତିନିଧିମାନଙ୍କୁ ସେମାନେ ବାଛିଥାନ୍ତି ସେ ପ୍ରତିନିଧିମାନେ ଭଲ କାମ କରିବା ଉଚିତ ସେ ପ୍ରତିନିଧିମାନେ ଯଦି ଭଲ ନ କାମ କରନ୍ତି ସମ୍ପାଦନ ନ କରିପାରନ୍ତି ଠିକ୍ ରୂପେ ଭୋଟରମାନଙ୍କ କଥା ନ ଶୁଣନ୍ତି नहीं तो कौन हाँ गादिच्युत करते कौ मैंने भोटर मान लोक मैने गादिच्युत करते प्रत्याहार करते परग करने बांध गादिच्युत तो प्रत्येक गणतंत्रोट दे कि विरुद्ध भोट दे कि गादीच्युत करती तो प्रत्याहर कहुए गणतंत्र वैशिष्ट कौन देख जनप्रिय सार्वभौमत प्रतिष्ठा नहीं कि जनप्रिय लोक मान सर्वभौम लोक मैंने सब इन अल ରାଜନୈତିକ ସମାନତା ଥିବ ସଂଖ୍ୟା ଗରିଷ୍ଠତା ଥିବ ମୁକ୍ତ ଆଲୋଚନା ହୋଇପାରୁଥିବ ସ୍ୱାଧୀନ ମତପୋଷଣ କରିପାରୁଥିବ ଲୋକମାନେ ନାଗରିକମାନଙ୍କୁ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରାଯିବ ସାୟିଧାନିକ ପଦ୍ଧତିରେ ଶାସନରେ ପରିବର୍ତ୍ତନ ଜନମତକୁ ପ୍ରାଧାନ୍ୟ ଓ ମୁକ୍ତ ସମାଜ ପ୍ରତିଷ୍ଠା ଗଣତନ୍ତ୍ର ସୁଗୁଣ କ'ଣ ସୁଗୁଣ ସେଇ ଭିତରୁ ସୁଗୁଣ ମତ ଯେତେବେଳେ ଜନମତକୁ ପ୍ରାଧାନ୍ୟ ଏଇଟା ସୁଗୁଣ ନାଇଁ ସାମ୍ବିଧାନିକ ପଦ୍ଧତିରେ ଶାସନ ସୁଗୁଣ ନାଗରିକଙ୍କୁ ଅଧିକାର ଦେବା ସୁଗୁଣ ସେଗୁଡ଼ିକ ସୁଗୁଣ ତେଣୁ ଦେଖ ସେଇ ସେ ସେମ୍ ବ୍ୟକ୍ତି ସ୍ୱାଧୀନତା ଆଇନର ଶାସନ ମାନବିକ ଅଧିକାର ନାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାର ନାଇଁ କି ସମାନତା ରାଜନୈତିକ ସମାନତା ସେଇ ସବୁ ସେମ୍ ଜିନିଷ ସଂଖ୍ୟାଲଘୁ ପ୍ରତି ସହନଶୀଳତା ପ୍ରଦାନ ବିପ୍ଳବର ସମ୍ଭାବନା କମ୍ ଗଣତନ୍ତ୍ର ଦୁର୍ଗୁଣ କ'ଣ ଦୁର୍ଗୁଣ ଅଲଗା ହେବ ଦୁର୍ଗୁଣ କ'ଣ ନା ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦେବା ବ୍ୟୟ ବହୁଳ ଶାସନ ବ୍ୟବସ୍ଥା ଏଇଟା ଗୋଟେ ନିର୍ବାଚନରେ କେତେ କେତେ ପଇସା ଖର୍ଚ୍ଚ ହୁଏ ସରକାରରେ ଅସ୍ଥିରତାର ସମ୍ଭାବନା ରାଜନୈତିକ ଦଳର କନ୍ଦଳ ସାମାଜିକ ସଂଗତିକୁ ନଷ୍ଟ କରିଥାଏ କନ୍ଦଳ ମାନେ ଝଗଡ଼ା ଫାଗେଟ୍ଙ୍କ ମଧ୍ୟରେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ ଦେଖିପାରୁଛ ତା'ପରେ ଦେଖ ରାଜନୈତିକ ଦଳର କାର୍ଯ୍ୟବଳୀ କ'ଣ ନା ରାଜନୈତିକ ଦଳର କାର୍ଯ୍ୟବଳୀ ହେଉଛି ନିଜ ଦଳର ନୀତି ଆଦର୍ଶ ବିଚାରଧାରାରେ ପ୍ରସାର କରିବା ସ୍ୱାର୍ଥକୁ ସମ୍ମିଳନ କରିବା ରୂପାନ୍ତର କରିବା ଜନମତ ସୃଷ୍ଟି କରିବା ସଂଗଠିତ କରିବା ନାଗରିକମାନଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିବା ନିର୍ବାଚନରେ ଅଂଶଗ୍ରହଣ କରି ସରକାର ଗଠନ କରିବା ଦଳୀୟ ବ୍ୟବସ୍ଥାର ଦୁର୍ଗୁଣ କ'ଣ ଏ ବ୍ୟବସ୍ଥାରେ କ୍ଷମତା ପାଇଁ ଲଢ଼େଇ ହୋଇଥାଏ ଦଳୀୟ ବ୍ୟବସ୍ଥାରେ ଆଉ କ'ଣ ନା ଜାତୀୟ ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ ତା'ପରେ କ'ଣ ଦା ଦଳୀୟ ଚିନ୍ତାଧାରା ଲୋକମାନେ ବିଭକ୍ତିକରଣ ହେବା ଦ୍ୱାରା ଜାତୀୟ ସଂଗତି ବାଧାପ୍ରାପ୍ତ ହୁଏ কোঠোর দলীয় চেতনা ব্যক্তি কোঠোর দলীয় চেতনা ব্যক্তি স্বাধীনতা হ্রাস করে থাকে বিপরীত দলীয় চেতনাধারী বা চিন্তাধারা যোগু সমাজ বিভাজিত হয়ে থাকে ভারতীয় জাতীয় ব্যবস্থার বা দলীয় ব্যবস্থার বৈশিষ্ট্য কখন ভারতের কোণ না বহু দলীয় ব্যবস্থা আছে আঞ্চলিক দল মান প্রভাব বৃদ্ধি পাওয়া মেন্ট রাজনীতি চালছি রাজনৈতিক দল বদল চালছি ব্যক্তি পূজা চালছি হ্যাঁ তুষ্টিকরণ রাজনীতি ইত্যাদি আচ্ছা জাতীয় রাজনৈতিক দল কোন জাতীয় রাজনৈতিক দল তো জাতীয় রাজনৈতিক দল গোটে নেশন বা সমগ্র দেশীয় দল কুয়া যায় তেমন দুই ভাগের ব্যক্ত জাতীয় দল গোটে রাজনৈতিক আঞ্চলিক দল নাকি দল রাজনৈতিক দল দুই ভাগে জাতীয় দল আও আঞ্চলিক দল গোটি রাজনৈতিক দলক জাতীয় দলর মান্যতা ভারত নির্বাচন আয়োগ প্রদান করে প্রদান করে থাকে নির্বাচন আয়োগ তেমন কাহক প্রদান করে থাকে যে দল কি লোকসভা সাধারণ নির্বাচন লোকসভা সার্ব সাধারণ নির্বাচন যে প্রাপ্ত মোট কয়েম ভোট্র শতকড়া ছো ভাগ নাই টোটাল ভোটর শতকড়া ছ ভাগ যদি সেই দল আনিছি নাই কিংবা চারোটি হ্যাঁ ভোট চারোটি কিংবা অধিক রাজ্যের প্রাপ্ত হয়ে থাকে ছ ছভাগ ভোট চারোটি কিংবা অধিক রাজ্যের প্রাপ্ত হয়ে এবং এক বা একাধিক রাজ্য অতি কমরে চারোটি লোকসভা আসন জিতি থাকে অতি কম তিনোটি বিভিন্ন রাজ্যের লোকসভা আসনর দুই শতাংশ অর্থাৎ এগারোটি আসন জিতি থাকে তাহলে সেমান কোণ না লোকসভার কম যায় মানে সেমান দলীয় ଜାତୀୟ ଦଳୀୟ ବ୍ୟବସ୍ଥା କୁହାଯାଏ ଜାତୀୟ ଦଳ ବୋଲି ଆଚ୍ଛା ଭାରତୀୟ ଜାତୀୟ କଂଗ୍ରେସ ଯେମିତି ଭାରତୀୟ ଜନତା ପାର୍ଟି ବହୁଜନ ସମାଜ ପାର୍ଟି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ସିପିଆଇ ସିପିଏମ୍ ହଁ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ନ୍ୟାସନାଲ୍ ପିପୁଲସ୍ ପାର୍ଟି ଏଗୁଡ଼ିକ ସବୁ ଜାତୀୟ ଦଳ ଆଞ୍ଚଳିକ ଦଳ କାହା କୁହାଯାଏ ସେଇ ନିର୍ବାଚନ ଆୟୋଗ କ'ଣ କରନ୍ତି ଆଞ୍ଚଳିକ ଦଳ ଭାବରେ ଘୋଷଣା କରନ୍ତି କ'ଣ ନା ଆଞ୍ଚଳିକ ଦଳଗୁଡ଼ିକ ପିଲାମାନେ ବିଧାନସଭା ନିର୍ବାଚନରେ ମୋଟ କାଏମ୍ ଭୋଟର ଶତକଡ଼ା ଛଅ ଭାଗ ଯଦି କିମ୍ବା ସେଇ ରାଜ୍ୟ ବିଧାନମଣ୍ଡଳ ବିଧାନସଭା ଆସନ ସଂଖ୍ୟାର ଶତକଡ଼ା ତିନି ଭାଗ ଆସନରେ ଜୟଲାଭ କରିଥାନ୍ତି ଯଦି ତିନି ଭାଗ ଆସନରେ ଜୟଲାଭ କରିଥାନ୍ତି କିମ୍ବା ଶତକଡ଼ା ଛଅ ଭାଗ ସେମାନେ ଭୋଟ ପାଇଥାନ୍ତି ତାହାକୁ ନିର୍ବାଚନ ଆୟୋଗ ତାକୁ ଆଞ୍ଚଳିକ ଦଳ ଭାବରେ ମାନ୍ୟତା ଦିଏ ଆଞ୍ଚଳିକ ଦଳ ଭିତରୁ ବିଜୁ ଜନତା ଦଳ ଓଡ଼ିଶାରେ ଅକାଳୀ ଦଳ ନାଇଁ କି ପଞ୍ଜାବରେ ଡି ଏମ୍କେ ଏ ଆଇ ଡିଏମ୍କେ ତାମିଲନାଡ଼ୁରେ ଶିବସେନା ମହାରାଷ୍ଟ୍ରରେ ତେଲୁଗୁଦେଶମ ପାର୍ଟି ଆନ୍ଧ୍ରପ୍ରଦେଶରେ ଏଗୁଡ଼ିକ ସବୁ କ'ଣ ସେଗୁଡ଼ିକ ରାଷ୍ଟ୍ରୀୟ ଜନତା ଦଳ ବିହାରରେ ଏଗୁଡ଼ିକ ସବୁ ଆଞ୍ଚଳିକ ଦଳ ମନେ ରଖିଲ ଦଳବଦଳ ରାଜନୀତି କ'ଣ ଯଦି ସଂଖ୍ୟାଗରିଷ୍ଠତା ହାସଲ ନ ହୁଏ କାହିଁକିନା ଏଇଟା ବହୁଦଳୀୟ ବ୍ୟବସ୍ଥା ବହୁଦଳୀୟ ବ୍ୟବସ୍ଥାରେ ବହୁତ ଅସୁବିଧା କ'ଣ ହୁଏ ନା ସେମାନେ ସଂଖ୍ୟାଗରିଷ୍ଠତା ହାସଲ ହୁଏ ନାହିଁ ବୁଝିପାରୁଛେ ସେହି ସମୟରେ ବି ଦଳବଦଳ ହୁଏ ଆଉ କାହାକୁ ରଖିପାରିବ କି ରୋକିପାରିବ ନାହିଁ ତେଣୁ କ୍ଷମତା ଅର୍ଥ ଲୋଭ ଗୋଷ୍ଠୀ ବିବାଦରେ ସେମାନେ କ'ଣ କରନ୍ତି ଦଳ ବଦଳ କରନ୍ତି ଦଳକୁ ବଦଳ କରିକି ଆଉ ଗୋଟିଏ ଦଳରେ ସେମାନେ ଜଏନ୍ କରିଯାଆନ୍ତି ତେଣୁ ଉଣେଇଶହ ପଞ୍ଚାଅଶୀ ମସିହାରେ କ'ଣ ହେଲା ନା ସମ୍ବିଧାନ ସଂଶୋଧନର ଯେଉଁ ବାଉନତମ ଏଇଟା ଏକମାରିକିଆ ପ୍ରଶ୍ନ ପଡ଼ିବ ସେଇଥିରେ ଦଳ ବଦଳକୁ ନିରୋଧ କରିବା ପାଇଁ ଆଇନ ପ୍ରଣୀତ ହୋଇଥିଲା ବୁଝିପାରୁଛି ଆଇନ ପ୍ରଣୀତ ହୋଇଥିଲା କିନ୍ତୁ ସେଇଟା ବି ମଧ୍ୟ ରୋକିପାରୁନାହିଁ ବୁଝି ହେଉଛି ସେ ମଧ୍ୟ ରୋକିପାରୁନାହିଁ ତ ପିଲାମାନେ ଏଇଠି ଆମେ ଆଲୋଚନା କଲେ ବହୁତ ଗୁଡ଼ିଏ ପ୍ରଶ୍ନ ଯେଉଁ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତା'ହେଲେ ଏ ପ୍ରଶ୍ନ ଗୁଡ଼ିକର ଆନ୍ସର ନିହାତି ମନେ ରଖିବ ରହିଲି ସମସ୍ତଙ୍କୁ ସାଧୁବାଦ ବନ୍ଦୀ ଉତ୍କର୍ଜନୀ